ଟିକେଟ୍ ପାଇଲେ ମୁଣ୍ଡିଆ ମାରିଲେ। ଗୋଟିଏ ଚିତ୍ର ନବୀନ ନିବାସର ଓ ଅନ୍ୟଟି ମହାରଥୀଙ୍କ ବାସଭବନର। ରୁଦ୍ରଙ୍କୁ ନବୀନ ଦେଉଛନ୍ତି ବିଜୟର ଆଶୀର୍ବାଦ। ଆଉ ଏପଟେ ଘରକୁ ଫେରିବା ପରେ ମାଆଙ୍କ ପାଦ ଛୁଇଁ ଭାବବିହ୍ୱଳ ହେଉଛନ୍ତି ରୁଦ୍ରପ୍ରତାପ। ରବିବାର ଦିନ 11:30 ନବୀନ ନିବାସର ଦୃଶ୍ୟ। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ତାଙ୍କ ଭଉଣୀ ଓ ଭିଣୋଇଙ୍କ ସହ ପହଞ୍ଚିଥିଲେ ନବୀନ ନିବାସରେ। ବିଧାୟକ ଦେବୀପ୍ରସାଦ ମିଶ୍ର ଓ ପ୍ରଣବ ବଳବନ୍ତ ରାୟଙ୍କ ସହ ନବୀନ ନିବାସରେ ପହଞ୍ଚି ଆନୁଷ୍ଠାନିକ ଭାବେ ମୁଖିଆଙ୍କଠାରୁ ଟିକେଟ୍ ନେଇଥିଲେ ରୁଦ୍ର। ସେପଟେ ମା ପୁଅଙ୍କ ମଧ୍ୟରେ ଟିକେଟ୍ ପାଇଁ ଟଣାଉଟରା ନେଇ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଜାଣିଛି ମହାରଥୀ ପରିବାର। ଆଉ ଟିକେଟ୍ ନେଇ ଫେରିବା ପରେ ଏ ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବାସଭବନର ଦୃଶ୍ୟ। ଟିକେଟ୍ ପାଇବା ପରେ ରୁଦ୍ର ମା ପ୍ରତିଭାଙ୍କ ଆଶୀର୍ବାଦ ନେବା ସହ ପୁରା ପରିବାର ଏକାଠି ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପରିବାରରେ ସବୁକିଛି ଠିକ୍ଠାକ୍ ଚାଲିଛି। ପରିବାରରେ ଫାଟ କଥା କେବଳ ବିରୋଧୀଙ୍କ ଏକ ଚାଲ। ରୁଦ୍ରଙ୍କ ସହିତ ସମସ୍ତଙ୍କ ଆଶୀର୍ବାଦ ଥିବାବେଳେ ପ୍ରଚାର ମୈଦାନକୁ ଓହ୍ଲାଇବେ ମହାରଥୀ ପରିବାର। ନାମାଙ୍କନ ଦିନ ଦେଖିବାକୁ ମିଳିବ ଏହାର ଝଲକ। ମହାରଥୀ ଲିଗାସିକୁ ଆଗେଇ ନେବାକୁ ସମସ୍ତେ ଏକଜୁଟ ହେବା ସହ ପିପିଲିବାସୀଙ୍କ ଆସ୍ଥାଭାଜନ ହେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ମହାରଥୀ ଫ୍ୟାମିଲି। ଆଜି ମୁଁ ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୁନଃ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି। ଅନୁଷ୍ଠିତ ଭାବରେ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ଏବଂ ନୋମିନେସନ୍ ଆମେ 30 ଦିନ କରିବୁ। ମୋର ମେନ୍ ଟାର୍ଗେଟ୍ ରହିବ ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଏବଂ ପ୍ରଗତି, ରାସ୍ତା, ଇରିଗେସନ୍, ପାନୀୟ ଜଳ ଏବଂ ହେଲ୍ଥ ସେକ୍ଟରରେ କାମ କରିବାର ତାଙ୍କ କାମ ଏବଂ ତାଙ୍କର ଉନ୍ନତିର ମେନ୍ ଲକ୍ଷ୍ୟ ରହିବ। ମୋର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦରେ ରୁଦ୍ରପ୍ରତାପ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ସ୍ୱର୍ଗତ ମହାରଥୀଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ। ତା ମୁଣ୍ଡ ଉପରେ ମୋର ବରଦ ହସ୍ତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ। ଚର୍ଚ୍ଚା ପୁରା ମିଥ୍ୟା ଥିଲା, ଆମେ ସମସ୍ତେ ଏକ ଅଛୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯାହା ଅତୀତରେ ବି ଠିକ୍ ସେୟା ଥିଲା, ଆମେ ଗୋଟିଏ ଘରେ ସମସ୍ତେ ଏକାଠି ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିଥିଲୁ। ମୁଁ ବାବାଙ୍କ ସହିତ ବି ସଦାବେଳେ ଥିଲି, ମୋ ଭାଇକୁ ଆମ ପରିବାରକୁ ପୁଣି ଥରେ ଆଶୀର୍ବାଦ କରିଥିବାରୁ, ଟ୍ରଷ୍ଟ ଦେଇଥିବାରୁ ଆମେ ନିଶ୍ଚୟ ଭାବରେ ଧନ୍ୟବାଦ ଜଣେଇବି ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯାହା ବି ହେଲ୍ପ ଦରକାର ହେବ ଆଜ୍ ଏ ଫ୍ୟାମିଲି ଆମେ ସବୁ ଏକାଠି ଅଛୁ, ଦୟାକରି ମିଥ୍ୟା ପ୍ରଚାର କରନ୍ତୁ ନାହିଁ। ଆମେ ଏବେ ଏକାଠି ହେଇ ଯେମିତି ବାବା ପିପିଲି ଡେଲାଙ୍ଗ ମାଟି ପାଇଁ ଲଢ଼ୁଥିଲେ, ତାଙ୍କର ଯେତେ ବିକାଶ କରିଛନ୍ତି ଆହୁରି ଆଗକୁ ନେବୁ। ଆଜ୍ଞା, ଯଦି ସପୋର୍ଟ ନ କରିଥାନ୍ତି ତାହେଲେ ଏଇଠି କେମିତି ଥାନ୍ତି? ସେଇଟା ହେଉଛି ସବୁଠୁ ମିଛ ଗୁଜବ, ଯେଉଁଟାକି ଲୋକମାନେ ଭୁଲ ଧାରଣାରେ ଥିଲେ। କିଛି ଲୋକ ଆମ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହେଇ ଦେଖନ୍ତୁ ଭଗବାନଙ୍କର ଲୀଳା, ସମସ୍ତଙ୍କ ସାମ୍ନାରେ ସବୁ ଆନ୍ସର ଅଛି। ସେପଟେ ବିଜେଡି ଓ ମହାରଥୀ ପରିବାରର ହାଇ ଭୋଲ୍ଟେଜ୍ ଡ୍ରାମା ଭିତରେ ଉପନିର୍ବାଚନ ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛି ବିଜେପି। ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ପିପିଲି ଦଖଲ ପାଇଁ ରଣନୀତି ତିଆରି କରିବାରେ ଲାଗିଛି ଦଳ। ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା, ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବିଜେପିର ବିଜୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ହିଁ ଉପନିର୍ବାଚନ ପାଇଁ ମୁଖ୍ୟ ଅସ୍ତ୍ର କରିବ ବିଜେପି। ହେଲେ ଅନ୍ୟପଟେ ଏଯାଏଁ ପ୍ରାର୍ଥୀ ନଦେଇ ପ୍ରତିଯୋଗିତାରେ ପଛରେ ରହିଯାଇଛି କଂଗ୍ରେସ, ଯାହାକୁ କଟାକ୍ଷ କରିବା ସହ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଦଳର ବରିଷ୍ଠ ନେତା। ସ୍ୱର୍ଗତ ପ୍ରଦୀପ ମହାରଥୀ, ଯିଏ ମୋର ଘନିଷ୍ଠତମ ବନ୍ଧୁ ଏବଂ ଜଣେ ଓଡ଼ିଶା ରାଜନୀତିର ଦୁର୍ବାର ଜନ ନାୟକ ଏବଂ ସେ ବିଜୁ ବାବୁଙ୍କର ସହଯୋଗୀ ଥିଲେ, ମୁଁ ଆଗରୁ କହିଛି ଯେତେବେଳେ ପରଦିନ ମୋତେ ରିମର୍କ କଲେ, ଏବଂ ନବୀନ ବାବୁଙ୍କର ସହଯୋଗୀ, ତେଣୁ ସିଏ ଜଣେ ପିଲାର ଏବଂ ସିଏ ନାହାନ୍ତି ଏବଂ ତାଙ୍କର ଯେଉଁ ଅକାଳ ବିୟୋଗ ପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ ରୁଦ୍ରପ୍ରତାପ ମହାରଥୀ ତାଙ୍କ ସୁପୁତ୍ରକୁ ଦେଇଛନ୍ତି, ତେଣୁ ସେଥିରେ ସମସ୍ତ ପରିବାର ଏକାଠି। ଆପଣ ଦେଖୁଥିବେ ସେ ଏରିଆରେ ଆଗରୁ ଆମର ପ୍ରଭାବ ଅଛି, ଯିଏ ଆମର ପ୍ରାର୍ଥୀ ଥିଲେ
से 73,000 आगर भोट पाई कम दिन तेल गोटे सरपंच निर्वाचन होता से आम जीति सारी सेठी आम पतियारा अच्छे नवीन बाबू लड़े लड़े चालाकी करके लड़े किंतु एथर भारतीय जनता पार्टी सेठ जितब लोकंर आस्था विश्वास आम प्रति अच्छी ना ना पाँच ना देचु आम से पाँच रु सोनिया गांधी जो भी मोहर मारे आम समस्त लगे अंक सोनिया गांधी पाखे थी खराब जिते डेरी हम से खराब हम एप्रिल 17 में भोट तेणु विजय गाथा निज खात लेखापी तीन दल आरंभ करदे प्रस्तुति हेले एसबु भितर बीजेडी और महारथी परिवार भितर द्वंद्व प्रकृत में दूर होना केवल लोकदेखाणिया ताहा फलाफल आसिले ही जमापड़ भुवनेश्वर प्रदीप्त महापात्र रिपोर्ट अर्गस न्यूज।